ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ହିଁ ଅଛି। ଆଜି ତ ଦୁଇଟା ଫେଷ୍ଟିଭାଲ୍ ଅଛି। ଗୋଟେ ହେଉଛି ରଜ, ପ୍ରଥମ ରଜ, ଆଉ ଗୋଟେ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯେଉଁଥିରେ କି ଆଜି ଭଗବାନ ଜଗନ୍ନାଥ ଆଜି ଗାଧେଇବେ। ୟା ପରେ ତ ଠାକୁର ଅଣସର ଘରେ ରହିଯିବେ। ତ ବହୁତ ବଢ଼ିଆ ଦିନ ବି ଆଜି ଦିନଟି। ଆଉ ଆଜି ମୋର ବି ତ ବହୁତ ସାରା କାମ ବି ଅଛି ସକାଳୁ। ତ ମନ୍ଦିର ତ ଆଜି ସକାଳୁ ଯାଇ ହେବନି। ମୁଁ ଭାବିଥିଲି ଆଜି ଟିକେ ସକାଳୁ ଟିକେ ମନ୍ଦିର ଯାଇଥାନ୍ତି, ବଟ୍ ମନ୍ଦିର ଯାଇପାରିବିନି, ଏତେ ସାରା କାମ ଯେ। ଦେଖିବା, ସନ୍ଧ୍ୟାବେଳକୁ ଯେମିତି ବି ହେଲେ ଯିବି, କାହିଁକିନା ସବୁଥରକ ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ମନ୍ଦିର ଯାଏ, ମୋତେ ବହୁତ ଭଲ ଲାଗେ। ଆଉ ରଜକୁ ତ ମୁଁ ଏତେ ବଢ଼ିଆରେ ଏନ୍ଜୟ କରେ, ମାନେ କହିବା କଥା ନାହିଁ। ବଟ୍ ଏଥର କେମିତି କେଉଁ ବର୍ଷ ବି ହେଲେ ଏମିତିଆ ପଡ଼େନି କି ରଜ ଯେଉଁଦିନ ରଜ ସେଦିନ ଦେବସ୍ନାନ ପୂର୍ଣ୍ଣିମା କେବେ ବି ହେଲେ ପଡ଼େନି, ବଟ୍ ଏଇଥର ପଡ଼ିଛି। ତ ଦେଖାଯାଉ ଏଥର କେମିତି କ'ଣ ଦିନଟି ଯାଉଛି। ଆପଣମାନଙ୍କୁ ମୁଁ ବତେଇବି କେମିତି କ'ଣ ଗଲା ମୋ ଦିନ। ତ ଆଜି ତ କାମ ପ୍ରବଳ, କୁଆଡ଼େ ତ ବୁଲି ହେବନି ମୋତେ ଲାଗୁଛି ଯାହା। ଦେଖାଯାଉ, ଯଦି ଆପଣମାନଙ୍କୁ କୁଆଡ଼େ ଗଲି, ଆପଣମାନଙ୍କୁ ଟିକେ ତ ଦେଖେଇବି ଯାହା ବି ହେଲେ। ତ ସେମିତି ତ ଆଜିର କିଛି ପ୍ଲାନିଂ ବି ନାହିଁ ରଜ ପାଇଁ। ଆଉ ଆପଣମାନେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୋର ତ ସକାଳୁ ସକାଳୁ ପିଠା ବନା ଚାଲିଛି, ପିଠା ହେଉଛି। ଆଉ ଆପଣମାନଙ୍କର କି କି ପିଠା ହେଇଛି, ମୋତେ ବି କହିବେ। ମୋତେ ଏବେ ସକାଳୁ ଉଠିଲେ ଖାଇ ବହୁତ ଭୋକ ଲାଗୁଛି। ଯାଇ ଆଗେ କିଛିଟା ଖାଇଦେବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ବହୁତ ଭୋକ ଲାଗିଲାଣି, ଟାଇମ୍ ବି ଆସିକି 10ଟା ବାଜିଲାଣି, କିଛି ଖାଇନି ଏପର୍ଯ୍ୟନ୍ତ। ଲେଟ୍ ଟିକେ ଉଠିଲି ବି ଆଜି। ଆଉ କାମ ଟିକେ ସରିଲା, କପଡ଼ା ପତ୍ର ଧୁଆ ଧୁଇ ସବୁ କାମ ଥିଲା, ତ ସରୁ ସରୁ ଟିକେ ହେଇଗଲା, ଟାଇମ୍ ହେଇଗଲା, ଲେଟ୍ ହେଇଗଲା, 10ଟା ବାଜିଗଲା। ଗାଧେଇନି, ଗାଧେଇବି ଆଉ ଟିକେ ପରେ ଯିବି ଗାଧେଇବି। ସବୁ କାମ ସାରିଦିଏ, ତାପରେ ଗାଧୁଆ ପାଧୁଆ କରିବି। ଗରମ ଯେଉଁ ହେଉଛି, ଯେତେ ଲେଟ୍ରେ ଗାଧେଇବ ସେତେ ଭଲ ଲାଗିବ ଟିକେ, କାହିଁକିନା ଏତେ ଗରମ। ଟିକେ ଖରାବେଳେ ଗାଧେଇଲେ ଟିକେ ଭଲ, ଟିକେ ଥଣ୍ଡା ଥଣ୍ଡା ଲାଗିବ ଆଉ ଟିକେ ଭଲ ଲାଗିବ। ତ କାମଟାରେ ଚାଲନ୍ତୁ, ମୁଁ ଟିକେ କାମ ଖାଇଦିଏ, ଖାଇଦେଇକି କାମ ଷ୍ଟାର୍ଟ କରିବି। କାମଟା ହେଇସାରିଲା ପରେ କାମ ହେବ, ତାପରେ ବାକି ଦେଖିବା ସନ୍ଧ୍ୟାବେଳକୁ କେମିତି କ'ଣ ପ୍ଲାନିଂ ପ୍ରୋଗ୍ରାମ୍ କ'ଣ ରହିବ, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ମୁଁ ଆସିଗଲି ଏବେ ଖାଇବା ପାଇଁ, ମଟର ତରକାରୀ ଆଉ ପିଠା ଖାଇଦେବି। ଖାଇ ଦେଇ ସାରିଲା ପରେ କାମ ଅଛି କରିବି, ବହୁତ ସାରା କାମ ଅଛି, ମୁଁ ଖାଇଦିଏ ଆଗ। ଏବେ ମୁଁ ଆସିଗଲି କେକ୍ ବନେଇବା ପାଇଁ। ଦେଖନ୍ତୁ, କେକ୍ ବନେଇଛି, କେମିତି ଦେଖାଉଛି କେକ୍ଟା। ତଳଟା ଟିକେ ଭାଙ୍ଗି ଯାଇଛି କେକ୍ଟା ବାହାର କଲା ବେଳକୁ, କିନ୍ତୁ ବହୁତ ମସ୍ତ ହେଇଛି କେକ୍ଟା, ବହୁତ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ଲାଗୁଛି କେକ୍ଟା ଆଉ ବହୁତ ଟେଷ୍ଟ ବି ଅଛି କେକ୍ର। ତ କେକ୍କୁ କଟିଂ ଏବେ କରିଦେବି ମୁଁ ଯାଉଛି। କଟିଂ କରିଦେଇକି କ୍ରିମ୍ ଦିଆହେବ, ସୋ ସେଥିପାଇଁ କଟିଂ କରିଦେଉଛି। କ୍ରିମ୍ ଦେଲେ ୟାର ଟେଷ୍ଟଟା ଆଉ ଦ୍ୱିଗୁଣା ହେଇଯିବ। ତ ଚାଲନ୍ତୁ, ଏବେ କ୍ରିମ୍ ଦେଇଦେଉଛି। କ୍ରିମ୍ଟାକୁ ଫେଣ୍ଟି ଦେବି, ତାପରେ ଦେଇଦେବି। ଆଉ ଏଇଟା ହେଉଛି ପାଇନାପଲ୍ କେକ୍ ମୁଁ ବନେଇବି। ତ ପାଇନାପଲ୍ କେକ୍ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ପାଇନାପଲ୍ କେକ୍ ଖାଇବା ପାଇଁ, ଆଉ ମୋତେ ବି ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ ପାଇନାପଲ୍ କ୍ରସ୍ ବାଲା। ତ ପ୍ରାୟ ବହୁତ ଲୋକ ବି ପାଇନାପଲ୍ ନିଅନ୍ତି, ସବୁ କେକ୍ ନିଅନ୍ତି। ତ ବନେଇ ଦେଉଛି ପାଇନାପଲ୍, ଜଣେ କହିଛନ୍ତି ତ ବନେଇ ଦେଉଛି। ଆଉ କେକ୍ଟା ବନଉଛି। ଆଜି ତ ଦୁଇ ଦୁଇଟା କେକ୍ର ଅର୍ଡ଼ର ଥିଲା, ତ ଦୁଇ ଦୁଇଟା କେକ୍ ବନେଇଲା ବେଳକୁ ପୁରା ଥକା ଲାଗୁଛି। ଘର କାମ ବି ଅଛି ତା ସହିତ ଅଲଗା, ତ କ'ଣ କରିବି, ଯାହା ବି ହେଲେ କରିବା ପାଇଁ ତ ପଡ଼ିବ। ତ ଚାଲିଛି ସେମିତି। ଆଉ ଜଲ୍ଦି ଜଲ୍ଦି କାମ ଗୁଡ଼ାକ ସାରିଦିଏ, ଆହୁରି ବି ବାକି ବହୁତ କାମ ଅଛି। ରଜରେ ତ ମୋର ଏଇଠି ହିଁ ରଜ ହେଇଯାଉଛି, ଆଉ କ'ଣ କରିବା। ଏବେ କ୍ରିମ୍ ଦେଇକି ପୁରା ସଜେଇ ଦେଲି କେକ୍ଟାକୁ। ଦେଖନ୍ତୁ, ମାନେ ଅଧା ସଜେଇଛି ଆଉ ଅଧା ଚାଲିଛି ଡେକୋରେଟ୍। କେମିତି ଆପଣଙ୍କୁ ଡିଜାଇନଟା ଲାଗୁଛି, ମୋତେ କହିବେ। ଆଉ ମୋତେ ସେମିତି ଚଳିବ। ମୁଁ ତ ଏମିତି କିଛି ଭାବିନଥିଲି କେଉଁ ଟାଇପ୍ର ଡିଜାଇନ୍ କରିବି, କ'ଣ କରିବି, ସେମିତି କିଛି ଭାବିନଥିଲି। ହଠାତ୍ ତରବରରେ ମନକୁ ଯାହା ବି ହେଲେ ଆଇଡ଼ିଆ ଆସିଲା, ମୁଁ ସେମିତି ବନେଇଦେଲି କେକ୍ଟାକୁ। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଆପଣମାନେ ତ ଏତେ କାମ ଆଜି ଦିନ ସାରା, ମାନେ କହିବା କଥା ହିଁ ନାହିଁ। ଏ 2ଟା କେକ୍ ବନେଇଲା ବେଳକୁ ତ ମୋ ହାଲତ ଖରାପ ହେଇସାରିଲାଣି। ଆଉ ଗୋଟେଟା ତ ବନେଇ ସାରିଛି, ଆଉ ଏଇଟା ବନଉଛି। ଡିଜାଇନଟା ନ ଭାବିକି କଲେ ଏମିତିଆ ହିଁ ହୁଏ ଡିଜାଇନ ମୋର। ଯେମିତି ସେମିତି ପାରିଲି କରିଦେଲି, ବହୁତ ତରବରରେ ଥିଲି। ହଉ ଛାଡ଼, ଯାହା ହେଲା ହେଲା, ଖାଇଲେ ଟେଷ୍ଟ ହେଲେ ହେଲା, ଆଉ ଚଳିବ। ଚାଲିଛି ପିଠା। ପିଠା ବନା ଚାଲିଛି। ଏଇ ପିଠା କାକରା ପିଠା। ଦେଖନ୍ତୁ, ଏଇଟା ଆଉ ଗୋଟେ କେକ୍ ବନେଇଲି। 2ଟା କେକ୍ ହେଇଗଲା କମ୍ପ୍ଲିଟ୍। ଚଳିବ, କିନ୍ତୁ ଅଲଗା। ମତେ ଅଳତା ଲଗେଇ ଦିଅ। ଏତେ ଆଉ ଗୀତ ଗାଆନି, ବୁଝିଲୁ? ବହୁତ ଗୀତ ଗାଉଛୁ। ରଜର ସଜବାଜ ଚାଲିଛି। ବହୁତ ଲେଟ୍ ହେଇଗଲା। ଅଳତା ଲଗେଇଦେବି, ନେଲ୍ ପଲିସ୍ ଯେଉଁ ତ ନେଲ୍। ହଁ, ହେଇଗଲା, ଏବେ ରେଡ଼ି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇ ଜଗନ୍ନାଥଙ୍କ ମନ୍ଦିରରେ। ପୁରା ଠାକୁର ପୁରା। ତ ମନ୍ଦିରରୁ ମନ୍ଦିରକୁ ଆସିଗଲି, ତ ବର୍ଷା ବି ଝିପ୍ ଝିପ୍ ହେଇଗଲା ରାସ୍ତାରେ ଆସିଲା ବେଳେ। ଓଦା ହେଇନି ଏତେ, ହେଲେ ବି ଘରକୁ ଯାହା ହବ ଆସିକି ପହଞ୍ଚି, ଘରକୁ ଆସିକି ପହଞ୍ଚି ସାରିଲା ପରେ ଯେଉଁ ବର୍ଷା, ବାପରେ ବାପ, କହିବା କଥା ନାହିଁ। ଆଉ ଯାହା ହଉ, ଘରକୁ ତ ଆସିକି ପହଞ୍ଚିଗଲି ଆଉ ଖାଇ ବି ଦେଲି। ରୁଟି ତରକାରୀ ଖାଇଲି। ଖାଇ ଦେଇକିନା ଟିକେ ରେଷ୍ଟ ନେବି ଏବେ। ଆଉ ବହୁତ ଭଲ ଲାଗିଲା, ଆଜି ଯାଇଥିଲି ମନ୍ଦିର। ବହୁତ ଦିନ ପରେ ହିଁ ଯାଇଛି ମୁଁ, ତ ବହୁତ ଭଲ ଲାଗିଲା ସେଥିପାଇଁ। ତାପରେ ଯେଉଁ ଗରମ ହେଉଛି ବହୁତ ଜୋରେ, ମାନେ ରହି ହେଉନି, ଗୁଳୁଗୁଳି। ଏବେ ଠାକୁର ଅଣସର ଘରେ ରହିଲେ ତ ବେଶୀ ଗୁଳୁଗୁଳି ହିଁ ହେବ, ଲାଗି ରହିବ। ଆଉ ବହୁତ ଭଲ ଲାଗିଲା। ଆଉ ଆଗ ଭଳିଆ ତ ମାନେ କ'ଣ କହିବି, ସେମିତି ତ ନାହିଁ। ମନ୍ଦିରରେ ଭିଡ଼ ନଥିଲା ଆଗରୁ ଯେମିତି ଭିଡ଼ ରୁହେ, ସେମିତି ତ ଭିଡ଼ ବି ନଥିଲା ମନ୍ଦିରରେ। ଆଗ ଭଳିଆ ଏମିତି ପୂଜା ହେଉଥିଲା, ଯାହା ବି ହେଲେ ହେଉଥିଲା, ସେମିତି ଆଉ ଟୋଟାଲି ନଥିଲା। ଆଜି ଟିକେ ଖାଲି ଖାଲି ଲାଗିଲା। ହେଲେ ବି ଏତେ ଦିନ ପରେ ଲକଡାଉନ୍, ମାନେ 2 ବର୍ଷ ପରେ ଯେଉଁ ମାନେ ଏବେ ଅକେଜନ୍ ଗୁଡ଼ାକ କିଛି ବି ହେଲେ ହେଉଛି, ତ ଟିକେ ଭଲ ଲାଗୁଛି। ସେମିତି ଟିକେ ଟିକେ ଭଲ ଲାଗୁଛି, କାହିଁକି ନା 2 ବର୍ଷ ହେଲାଣି ଟୋଟାଲି କିଛି ହେଉନଥିଲା। ତ ଏବେ ଯାହା ବି ହେଲେ ହେଉଛି ପୂଜା ପର୍ବ, ବହୁତ ଭଲ ଲାଗୁଛି। ତ ଯାଇଥିଲି, ବୁଲାବୁଲି କରିକି ବି ଆସିଲି, ଟିକେ ଭଲ ଲାଗିଲା। ଆଉ ଖିଆ ପିଆ ତ ସରିଲା, ଆଉ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର, ରଖୁଛି, thank you. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ।